Hello everyone, welcome or welcome back to my mini vlog. ଆଜି ଆମେ ବାହାରିଛୁ ଯିବା ପାଇଁ ମୋ ଦିଦି ଘରକୁ। ଆମେ କାହିଁକି ଦିଦି ଘରକୁ ଯାଉଛୁ, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ। ଏଇଠି ଆମେ ପୁରା ଏବେ ରେଡି ତ, ଚାଲନ୍ତୁ ଯିବା ଦିଦି ଘରକୁ। ବାଟରେ ଗଲାବେଳେ ଏଇଠି ମୋ ନଜର ପଡ଼ିଯାଇଛି ଗୁପଚୁପ ଉପରେ। ତ ସେଠୁ କିଛି ଗୁପଚୁପ ଧରିକି ମୁଁ ଚାଲିଲି ଦିଦି ଘରକୁ। ଦିଦି ଘରେ ଯାଇ ପହଞ୍ଚି ଦେଖେ ତ, ଆମେ ଯାହା ପାଇଁ ଆସିଛୁ ସେ ପୁରା ଫୁଲ ନିଦରେ। ତାପରେ ମୁଁ ତାକୁ ଏଠି ଟିକେ ଗେଲ କରିଦଉଥିଲି। ଟିକେ ନୁହେଁ, ବହୁତ ସାରା ଗେଲ କଲି। ଗେଲ କରି ତାକୁ ଶେଯରେ ଶୁଏଇଦେଲି ବୋଲି ଦେଖନ୍ତୁ ସେ କେମିତି ହଉଛି। ସେ ଜମା ଶେଯରେ ଶୋଇବନି। ତାକୁ ମୁଁ ଧରିଲିନି ବୋଲି ଦେଖନ୍ତୁ ସେ କଣ କଲା। ଏଇଠି ସେ ଏତେ କାନ୍ଦିଲା ଯେ ଲାଷ୍ଟରେ ମୁଁ ତାକୁ ପୁଣି ଆଣିକି ଆଉ ଥରେ ଧରିଲି ଆଉ ବହୁତ ସାରା ଗେଲ କଲି। ଛୁଆକୁ ଗେଲ କରିସାରିଲା ପରେ ଏଇଠି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଏଇଠି ଆମର ଗୁପଚୁପ ପାର୍ଟି ଚାଲିଛି। ଆମ ଗୁପଚୁପ ଖାଇବା ଦେଖିକି ଗୋଟେ ପିଲା ଦେଖନ୍ତୁ ଆମକୁ କେମିତି ଅନେଇକି ରହିଛି। ପୁରା ବିକଳ ଅବସ୍ଥାରେ ଆମକୁ ଅନେଇଛି ଆଉ ମନେ ମନେ କହୁଛି, "ମତେ ଦିଟା ଦେଲେ ହୁଅନ୍ତାନି? ସମସ୍ତେ ମିଶିକି ଗୁପଚୁପ ଖାଉଛ ଆଉ ମତେ ଦଉନ। ହଉ, ତୁ ମନ ଦୁଃଖ କରନା, ମୁଁ ତୋ ପାଇଁ ରାବିଡି ଆଣିଛି, ତୁ ସେଇ ରାବିଡି ଖାଇଦେ।" ରାତି ଖାଇବାରେ ମା ଆମ ପାଇଁ ଚିକେନ କଷା ଆଉ ରୁଟି ବନେଇ ଦେଇଥିଲା। ଚିକେନ କଷା ସତରେ ବହୁତ ହିଁ ଟେଷ୍ଟି ଥିଲା। ଚିକେନ କଷା ଆଉ ରୁଟି ଖାଇକି ଆମେ ବାହାରିଲୁ ଘରକୁ। ଆଜିର ଭିଡିଓଟି ଏତିକି। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ କୁନି ଝିଅ ପାଇଁ ଗୋଟେ ଲାଇକ୍ ନିହାତି କରିଦେବେ। ରହିଲୁ, ଜୟ ଜଗନ୍ନାଥ।